কি চলে মহান্তি আরে এ নানা ভাই আরো পাগল করে এতে যে নাগর সবকু চাপি রাখিছি তার হিসাব নাহি আবে চন্দ্র আরে কথাটা কোন বলে বিশেষ কথাটা আসলে পাকিস্তান বড় প্রাচীন আছে স্যার উগ্র অভিযোগ করছেন সেটি ঘটে বিলাই বিলাতে বিদা কি হবে বলেনি মানে বহুত হয়ে আছে আলো কলমার কাটে কথা কইলে না স্যার এই ব্রহ্মগিরি বাজারে যেতক হোটেল লজ বার আছে ସବୁଠାଇ ବିରୋଧୀ କୁ ଅଛି মহান্তি ଆରେଷ୍ଟ କରିଛି মাইরো নহলে মাইনো আরে তো বড় গলে পড়ে
লক্ষ মালটা তুমর ততে কোনদিকে নাচা কিনা হবো শুরু বসি মালটা আজ পাইছি ମୋ ରଙ୍ଗ କଟିକି ଆଜି ହସୁଟା ଆଲୋ ଆଲୋ ঠিকানা হচ্ছে ମୋ ହୃଦୟରେ ଆସ ଡାର୍ଲିଂ ଆସ ଆଜି ରାଧିଙ୍କ ପାଇଁ ମତେ ନିଜର କରି ନିଅ I mean ତମ ମନର ରାଜା ଆସ ନା ଆରେ ଆସ ନା ଏ ଦେହରେ ଚଳୁଥିବା ନିୟକୁ ତମେ ଆଜି ଦେହଦାନ ମହାପୁଣ୍ୟ ଆଉ ତା ଛଡ଼ା ମୁଁ ହଉଛି ତମର ପ୍ରଥମ ଗ୍ରାହକ ମାନେ 25,000 ଟଙ୍କାରେ ମୁଁ ତମକୁ ବୁକ୍ କରିଛି ଆଉ ତମେ ଯଦି ମତେ ଆଜି ରାତି କବିରେ ସାଟିସ୍ଫାଏଡ୍ କରିଦିଅ ନା ତାହେଲେ ମୁଁ ତମକୁ 5,000 ଟଙ୍କା ବକ୍ସିସ୍ ଦେବି ଆସ କମ ବେଶ୍ୟା ପଡ଼ି କୁଳବଧୂ ତମେ ଭୁଲି ଯାଉଛ ଏ ରଙ୍ଗ କଟିରେ ଯେଉଁ ନାରୀ ପାଦ ତାପେ ତାକୁ ବେଶ୍ୟା କୁହାଯାଏ ଆଉ ଯେଉଁ ପୁରୁଷ ଏ ବେଶ୍ୟାଶାଳାରେ ପାଦ ତାପେ ତାକୁ ବେଶ୍ୟା ସତ୍ୟ ପୁରୁଷ କୁହାଯାଏ ଆଉ ତା ଛଡ଼ା ନଚେତ ନାରୀ
ନାରୀର ଭୂଷଣ ଆରେ ଲଜ୍ଜା ନଥିଲେ ସେ ନାରୀର ଶେଷ କରିବାରେ କୌଣସି ମଜା ହିଁ ନଥାଏ ଆସ କମନ୍ ଆପଣ ଏଠୁ ଚାଲି ଯାଆନ୍ତୁ ମୋ ବେଶ୍ୟା ନୁହେଁ ତମ ଦେହର ବାସ୍ନା ମତେ ଆଜି ମଧୁଆଲା କରିଯାଇଛି କମନ୍ ଡାଲି ଆରେ ଚାଲନ୍ତୁ ମୋର ରାଜାରୀ ଜନତା ସେପଟକୁ ମୁହଁ ବୁଲେଇ ଠିଆ ହେଲ କାହିଁକି ଆସ ଏ ରାତିଟା ପାଇଁ ମଙ୍ଗଳ କରୁ ତମେ ବି ଏ ବେଶ୍ୟା ବିରାର ଦେହଟାକୁ ଛୁଡ଼ି ଛୁଡ଼ି ଖାଇଯାଅ ତମ ଦେହରେ ଚଳୁଥିବା କାମନା ନିଆଁକୁ ଲିଭେଇ ଦିଅ 25,000 ଟଙ୍କା ଦେଇ ସେ ଦେହଟାକୁ ନିଲାମ କରିଛ ପୁରା ଆରେ ଆସ ଚନ୍ଦ୍ରରେ ଆସ ତୁ ସେମିତି କହନା କାନରେ ଆକାଶଟା ଚିରି ପଡ଼ିବ ପୃଥିବୀଟା ଖଣ୍ଡ ହୋଇଯିବ ସୂର୍ଯ୍ୟ ଚନ୍ଦ୍ର ହାତ ଜାତ ଆଉ ଏ ଜଗା କାଳିଆ ସୁଭଦ୍ରାର ସମ୍ପର୍କଟା ମିଛ ହେଇଯିବ ମିଛ ମୁଁ ଭୁଲ କରିଛି ରବିନା ମୁଁ ଭୁଲ କରିଛି ମୁଁ ମହାପାପ କରିଛି ମୋର ବଞ୍ଚିବାର କୌଣସି ଅଧିକାର ନାହିଁ ହଁ ମୋର ମରିବା ଦରକାର ନାଇଁ ଭାଇ ତୁ କାହିଁକି ମରିବୁ ବରଂ ପାରଶୁସତି ତୁ ମୋତେ ମାରିଦେ ପୁରାଣରେ ଶୁଣିଥିଲି ଭାଇ ହେଲା କଂସ ନିଜର ସତ୍ୟ ବିନାଶ ପାଇଁ ଭଉଣୀକୁ ବନ୍ଦିଶାଳାରେ ରଖିଥିଲା ହେଲେ ତୁ ତୋ ଭଉଣୀକି ଆଣି ରଙ୍ଗଶାଳାରେ ପହଞ୍ଚେଇ ଦେଲୁ ଏ ସମାଜକୁ ସେଇମାନଙ୍କ ପାଖରେ ତାହାର ବାଚ୍ଚାକୁ ନିଲାମ କରିଦେଲୁ ତୁ ଚୁପ ହେଇଯା ରବିନା ତୁ ଚୁପ ଗୋଟିଏ ଭାଇ ହୋଇ ଗୋଟେ ଭଉଣୀର ମୁଁ ସର୍ବନାଶ କରିଛି ମୁଁ ଏ ନିର୍ଲଜ ମୁହଁ ଦେଇ ମୁଁ ବଞ୍ଚି ପାରିବିନି ମତେ ଟିକେ ତୁ କ୍ଷମା କରିପାରିବୁନି ମତେ ତା ଛଡ଼ା ଏ ନର୍କରେ ଜାଗା ମିଳିବନି Thank you.
ଭିକ ମୁଠାଏ ଦିଅ। ମାଉସା ବସ। ତମକୁ କଣ ଦେଖାଯାଉନି? ମନସୁରିଆ ବାବୁ କିଛି ଦେଖାଯାଉନି। ଶାରଦା ମାଷ୍ଟ୍ରେ ଆପଣଙ୍କର ମୋତେ ଚିହ୍ନିଛନ୍ତି? ମୁଁ ଚିହ୍ନିଛି। ଆପଣ କିଏ ସେ? ଆରେ ମୁଁ ଆଦିତ୍ୟ ରାୟ। ଜମିଦାର ଆଦିତ୍ୟ ରାୟ? ଫକୀର ଆଦିତ୍ୟ ରାୟ, ଭିକାରୀ ଆଦିତ୍ୟ ରାୟ। ହେଲେ ଏପରି ଅବସ୍ଥା ହେଲା କେମିତି? ବିଧିର ବିଧାନ ସବୁରେ ନଷ୍ଟ। ବିଧାନ ନାନାଙ୍କର ସବୁ କିଛି ଲୁଟି ନେଲା ପରେ ଶେଷକୁ ମୋ ପୁଅଟାକୁ ତାର ହାତ ମାରିସି କରିଦେଲା। ଆଉ ତାପରେ ସେ ମତେ ଡକାଇ ଡକେଇ ଦେଇ ଘରୁ ବାହାର କରିଦେଲା। ଆଉ ସେଇ ଦିନଠାରୁ ଦିନ ସାରା ମୁଁ ଭିକ ମାଗୁଛି। ନଳକୂପର ପାଣି ଟିକେ ଶୋଇ ମୋର ଦିନ ବିତି ଯାଉଛି। ହେଲେ ଶାରଦା ମାଷ୍ଟ୍ରେ ତମର ଏମିତି କେମିତି ହେଲା? ମୋ ପୁଅଟାକୁ ମଧ୍ୟ ସେଇ ନାନା ଗୋଲାମ କରିଦେଇଛି। ଘରଟିଟାକୁ ଶ୍ୱଶୁର ନାଁରେ କରିବା ପାଇଁ ସମସ୍ତଙ୍କୁ ଗୋଟି ଗୋଟି କରି ବିଦା କରିଦେଲା। ଶେଷରେ ମୋ ବିରୋଧ କରିବାରୁ ସେ ନାନାର ଝିଅ ମୋ ଆଖିରେ ସିରି ଢାଳି ମୋତେ ଅନ୍ଧ କରିଦେଲା। ହେଲେ ସାଥେ ମୋତେ ଭାରି ଭୋକ ହେଲାଣି। ଖାଇବାକୁ ଦିଅ, ଖାଇବାକୁ ଦିଅ ଦିଟା। ଭିକାରୀকে ପୁଣି ଭିକ ମାଗୁଛ? ହେଲେ ଶାରଦା ମାଷ୍ଟ୍ରେ ମୁଁ ତମକୁ କଥା ଦଉଛି, ଆଜିଠୁ ମୁଁ ତମର ସାହା ଦେବି। ଆଉ ଏ ମଝି ସାଇଡରୁ ଭିକ ଆରମ୍ଭ କରି ସେ ବାଲି ସାଇଡରୁ ଆରମ୍ଭ କରି ହରଚଣ୍ଡୀ ସାହି ପର୍ଯ୍ୟନ୍ତ ଭିକ ମାଗି ମାଗି ଚାଲ ଯିବା। ଆସ ଆସ ମୋର ସାହା ହବ।
ମୁଁ ଆଉ ପାଦେ ବି ଆଗକୁ ପାରିବିନି। ମୋ ପାଖରେ ତ ଅଛି ଯେ ମୁଁ ତତେ ଖାଇବାକୁ ଦେବି। ମୋ ଛାତି ତମର ବି ମୋ ଛାତି ମୋ ଛାତି ଟିକେ ସମୟ ଯା। ଏ ବାବୁ ମୋ ଛାତି ଆମେ ଦିଦିନ କିଛି ଖାଇଲୁ। ଆମ ପଟେ ଖାଇବାକୁ ଦିଅ ବାବୁ। ଆମ ପଟେ ଖାଇବାକୁ ଦିଅ। ଆରେ ଉଲ୍କା ମୁଁ ତା ଦେଖୁ ସେ ଦେଖୁ ତ ବାବୁ ବାବୁ ଆମ ପଟେ ଖାଇବାକୁ ଦିଅ ବାବୁ। ମୁଁ ଛଣା ଦିଦିନ ଲାଗି ସେ ଖାଇବି। ଅଜିରା ବାବା ଫେରିଲା ମୋ ଛାତି ଆଏ ଆରେ ଇଏ ତା ମାଟିଲି ବାବୁ ମତେ କିଛି କଦଳୀ ଦିଅ ବାବୁ ମତେ ଭାରି ଭୋକ ବାବୁ ମତେ କିଛି କଦଳୀ ଦିଅ ଆମ ପାଖରେ ନାଲି ପାଣି ଅଛି ଏ ନେ
ବର୍ଷା ପବନରେ ଉଠି ଆସିଲେଣି ଯାଉଛି ଆଗରେ ଯୋଉ କୁଡ଼ିଆ ଦେଖାଉଛି ସେଠି ମୁଁ ରହିଯିବି ହଁ ସେଠି ରହିଯିବି ଆରେ କିଏ ତ ଗୋଟେ ଆସିଲା ଭଳିଆ ଦେଖାଉଛି ଯାଇ ଦେଖେ କିଏ ଆସୁଛି अरे किए तमे एते राती रे कादुच नाही अरे तमे मनीष ना पेट তুমি তুমি ঠিক হইছো বাবু মু হচ্ছে গোটে পেটাকুয়া মু গোটে চিড়ুকুড়ি মু হচ্ছে গোটে পিলা খ্যাতারে বাবু বাবু अरे पुआ कौन है तुम पुरो किए तमे বাবু মোনা মোনা হচ্ছে শান্তি আমার ঘর হচ্ছে মাদিপুর मतलब जीवित बनो साथी मु विवेक अरे कहो साथी अरे तुम किसी कहू न कहीं মানে तुमको बोल रहा ও মামুনা কুমারী রে अरे तबे तो तुम मारे थे अरे की जो सकरी थी ये तब अरे तबे पर अरे मार है क्या तुम मारे चला नहीं नहीं मुझे मरी मरना अरे मोटे कथा करबार अधिकार तमर नाही সেমিতি করি ও কথা নিকে শুনো তবে সেদিন ঘর ছাড়ি আসিলা পরে ए शांति तबे ठीक करिछ शांति तबे ठीक
ନଈରେ ଲାଗିଛି ନିଆଁ ନିଶାଦ ଦାବିନିର କିଟି କିଟି ଅନ୍ଧାର ଭିତରୁ ଏ ସୁରେଖା ନଈ କୁଠାରେ ପୁଣି ଆଉ ଗୋଟାଏ ନିଆଁ ସିଲିଗୁଡ଼ି ପିଲାକୁ ନିଆଁରେ ସେକି ଦେଇ ଗୀତ ଗାଉଥିବା ବେଳେ କୁକୁର ଶିଆଳଙ୍କ ବିକଟାଳ ରଡ଼ିରେ ଦୁଇ ନିଆଁରୁ ଦର ପୋଡ଼ା ମାଂସ ପାଇଁ ଡରା ଓଡରା ସତେ ଯେମିତି କାଳ ଆସୁଛି କାଳ अरे तुम मत पीछू ये महिला को मत पीछ अरे मुझे सुरा मारा करिछि स्वर्गपुरी रो राजा हवा भाई आ इंद्र आसन रे बसिवा भाई अरे लियो तमे भी के मारिबो তুমি সরস কুমারী বলিল ए शांति देखी मरुदा शांति ये भाई मोर आ गोटे गाल बाकी रही गला मोर आ गोटे हाथ पूरा खाली रही गला अरे भाई मते आ गोटे मारो तमको साहस लगा तमरे राजा होने कागु रुटी बारदिला सोलो हेलो हमें जब स्नेह ममतर मन बुझी पाई नथिलु तम भल पाइलो तने तौली पाई नथिलु आ आजी जोरती भाई हमें पत्ता होला हेले भाई तमे ए राती रे का मसाई रे तमे अछो हेले मो मुंडा काई आउ जाई किछि कहू ना पाई मुन्ना আমার সমস্ত ছেড়ে চলে যায় Hallelujah.
से मोबाइल टाको देई देई तू तो रास्ता रे चुपचाप जा ନା ଏ ମୋବାଇଲ ମୁଁ ତତେ କେବେ ବି ଦେବିନି ओ तू ताले भागुछु उड़ी उड़ी पानी पीउछु ए मोबाइल रे एविडेंस रखी वीडियो संवादिक मानकु जकाई टीवी पेपर रे गाड़ी हमकु तू नंगला करिबु मोबाइल रे बाबू आखि दीटा को परिष्कार ताड़ी ले जा तू भी मने रखो गीला नानी ये लोके सब तो बड़े चेक करे अरे ये मोबाइल तते केबे भी दबनी ताल ठीक जसी मो कथा नहीं सुने दा चादी से मोबाइल का तू न दबू काली सकाळू टीवी पेपर न्यूज पेपर रे बाहरिबो सांबादिका लवली मरमुंगु रेप करी मरा जाईछि से छालियो आलो कौन कहछु बाबू ना लाइबू अरे चढ़ी सब अरे छी कौन रे खाली बाहरटा सरी जाऊ देखिबु मु खाली तते सुनरे हाकी पकेई नमस्कार बेरे किया हाकीला बुझलो बाबा आजी परा हेटी करके मोर बागर हेटी बाबा तू आ मते हाय देना माने बाबा ना
ଛଅଳା ବୁଦ୍ଧି କରେ ବାଧ୍ୟ ଶୀଘ୍ର ଲଗ୍ନିକି ଡାକେ ନଚେତ ପଞ୍ଚାୟତ ଅଫିସ କୋର୍ଟରେ ତୋର ମୋର ଦେଖା ଦେଖି ସତରେ ତମକୁ ଲଗ୍ନି ବାହାଘର କହିଛି ତାହେଲେ ଗୋଟେ କାମ କରିବା ତମର ମୋର ମିଶିକି ଦି ଜଣ ଲୋକ ବାହାରି ପଡ଼ିବା ଆଉ ହେଇଛି ବାପା ବାହାଘର ପରେ ତମେ ତ ଖାଲି ହିଟ୍ କରିବ ମୁଁ ତ ଖାଲି ହାକିବି ମୁଁ ବସି ପିବିଲେ ବାପା ମାନେ ମୁଁ ବାବା ହେଇଛି ବାପା କନେଇ ଭାଇ ଗାଈ ଗୁଆଳ କନେଇ ବୁଲୁଛି ମତେ ଗାଈ ହାତଣ୍ଡ ଦୁଆର ତାରି ଭାଇ 4 ମାସ ଯାକ ଜେଲରେ ଚକି ପେଶୁ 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 ଚାଟା କରେ ତମେ କେଚ ଆଉ ଆମେ ମାତେ ଯାଇ ସେ କୁହ ହେଇନି ବାପା ତମ ଦି ଜଣକୁ ମୁଁ ମୁଣ୍ଡିଆ ମାରୁଛି ତମ ଗୋଡ଼ ତଳେ ଛଅଳା ବାପା ତମେ ମୋର ପ୍ରେମରେ ଆଉ କଣ୍ଟା ହୁଏ ବୁଝିଲ ବାପା ଆଉ ମାସେ କି ବର୍ଷେ ଗଲେ ତମର ସେ ଯୋଉ ପ୍ରେମ ଅଛି ମଶାଣିରେ ପରା ପୋଡ଼ା ହବ ସେଥିରେ ପୁଣି ତମର ପୁରା ଆରେ ନାଇଁ ଶଳା ପୁରା କଣ ଏସା ପୁରା କଣ ତମେ ଶଳା ଦିଟା କଣ ମୋ ମୁହଁରେ ଜାଣବ ବାବା ସେ ରଙ୍ଗିଲାନି ବାବା তুমি জানি না ମୁଁ ହଉଛି ଜଣେ ସାଙ୍ଗଠିକା ସେ ରଙ୍ଗିଲାନି ସବୁ କଳାକାଣ୍ଡ କରି ପଡ଼ି କରୁଥିଲି ହେଲେ ସିଏ ମତେ ପ୍ରେମ ଜାଲରେ ଫସେଇ ଆମ ବାରିକି ଚାଲିଗଲା ଇଏ ବର ବେଶ ଇଏ ଫୁଲମାଳ ଆଉ କଣ ହବ সময়টা মোর পাখি আসিলা শান্তে এমনি অসুবিধা তুলে ধরতে নাই শান্তে ମୋ ସପନଟା ଅଧା ରହିଗଲାରେ କାନୁଆ ଆମ ବୀରା ଆଇ ସାରେ ଆମ ବିଲା ନା ସେଠି ରାଜରାଣୀ ହୋଇଯାଇଛି କିଛି ବୋଲି ଆତେ କିଛି ହବ ଆରେ କୁଆଡ଼େ ଆସିଲୁ ଆଉ କଣ ନବାକୁ ଆସିଲୁ ଆମ ମୀରା ଆରେ ଭଉଣୀ ବାହାଘରର ଭୋଜି ଆଣିଛୁ ଦେ ମତେ ଆଉ ବଢିଆ ମଣିଷ ଦେ ଜାଣିଗଲା ଆମ ମୀରା ଆରେ ଏମିତି କଣ ଗପୁଛୁ ରେ କଣ ହେଇଛି ମୀରାର କୁହ ବାବୁ ତମକୁ ମୁଁ ହାତ ଯୋଡ଼ିଛି ବିନାର କଣ ହେଇଛି କୁହ ବାବା ମତେ ମଦ ଅନ୍ଧ କରିଦେଇଥିଲା ମତେ ପାଗଳ କରିଦେଇଥିଲା
ଯାଇଛି ମଉରୀର ସୁଖ ଦେଖିବା ପରିବର୍ତ୍ତେ ଗଲଟି ତାର ଚନ୍ଦ୍ର ଆରେ ତୁ କାହିଁକି କାନ୍ଦୁଛୁ ରେ କଣ ପାଇଁ କାନ୍ଦୁଛୁ ମୋ ପିଲାର କଣ ହେଇଛି କହିଲୁ ମୁଁ କହିପାରିବି ନାହିଁ କାନ୍ଦୁ ମୋ ଛାତି ଫାଟି ମରନ୍ତୁ ତାକୁ ବଞ୍ଚା রাজ্যরানী অনেক টঙ্কা আনিছি অনেক সুখ বি কিনেছি যেমিতি কাঁদিবা পাই দেখি আমার লোহরে মনে তোর কଣ ହେଇଛି ମୀରା କଣ ବିନା କଥା ବଳ রানা পকিয়ে দিল তারে শোন তো মীরার পবিত্র দেহটাকে সমানে অপবিত্র করে দিয়েছো বিনা কুকুর পয়সা হার মাংসকে জুড়ে জুড়ে কাটি দিয়েছো ଭାଗ ବସେଇ ଦେଲୁ ଆଉ ଠିଆରୁ କଣ ପାଇଁ ଭୋକ ମାଗିବା ପାଇଁ ଆରେ मीराबाई तक जीवन को बाजी लगे कृष्ण को पाए थे और वो तो पाइला केमिति पाइबो गालो मो शेष समय मोर गोटे कथा रखिबो तुम कथारे कमाई सिंदूर देई पारिबो
ନେଇ ଆସିଛି ମତେ ଟିକେ ଭିଦେଇ ଦେ କିଛି ନହେଲେ ଶେଷ ସମୟରେ ମୁଁ ଟିକେ ଶାନ୍ତିରେ ମରି ପାରିବି ଆରେ ଦେ ପାରିବି ନା ପାରିବି ତୁ ବାବା ଧରେ ଯାଇ ଆରେ ତୋ ଦୁଇ ଯାଏ ବାବା ଦୁଇ ଯାଏ ଟିକେ ଶୀଘ୍ର ମୋ ମୁଠାରେ ଭିଦେଇ ଦେ ମୁଁ ବଞ୍ଚିବିନି ରେ
ଦେବେ ବୋଇଲେ ସେ ନଈ ପଟା ବସାଣିରେ ତମ ମୁହଁରେ ନିଆଁ ଦବ। ଆଉ ଏ ଜୀବନ ଆମକୁ ବିଦ୍ରୋହ କରିଛି। କେତେ ଆଉ ସହି ସୁଖର ମୂଳଟା ଅଛି ଯେତେବେଳେ ଯେବେ ଲୁହର ଶ୍ରାବଣ ଦେବ ସେତେବେଳେ ଜୀବନର ତମେ ଏମିତି କଣ କହୁଛ? ମୁଁ ପୁରା ବଞ୍ଚିଛି, ତମର କିଛି ହବନି। ଆଚ୍ଛା କହିଲ, ଏଇଟା କୋଉ ଜାଗା? ଆମେ ଏଠି କାହିଁକି ଆସିଛେ? ତମ ପାଖରେ ମୋର ଗୋଟେ ଅଳି ଅଛି, ରଖିବ? ଏଇ ସ୍ୱାମୀଙ୍କର ସ୍ତ୍ରୀ ପାଖରେ ଅଳି କରନ୍ତି? ମୁଁ ପୁରା ତମ ସ୍ତ୍ରୀ, ତମର ସବୁ ଅଳିକୁ ମୁଁ ପୂରଣ କରିବି। ତମେ ଯଦି କହିବ ତମ ପାଇଁ ମୁଁ ହସି ହସି ମରି ପାରିବି। କୁହ, ଏଇଟା କୋଉ ଜାଗା? ତାହେଲେ ତମେ ମୋ ମୁଣ୍ଡ ଛୁଇଁ ନିୟମ କର। ଠିକ ଅଛି, ମୁଁ ତମ ମୁଣ୍ଡ ଛୁଁଛି। କଥାଟା କଣ କୁହ? ये जो जगह ଗୋଟେ ବେଶ୍ୟାପଡ଼ା। ବେଶ୍ୟାପଡ଼ା? ହେଲେ ଏଠିକି ମତେ କାହିଁକି ଆଣିଛ? ମୁଁ ତମକୁ ନିଲାମ ଦେବାକୁ ଆଣିଛି।
ଆରେ ମଣିଆ ଓ ତୋ ସ୍ତ୍ରୀକୁ 2 ଲକ୍ଷ ଟଙ୍କାରେ କିଣିକି ନେବି ହେଲା ମାତ୍ର ଗୋଟିଏ ରାତିକ ପାଇଁ ଓ ତାକୁ ମୋ ରଙ୍ଗ କୋଠିକି ନେଇଯିବି ମୁଁ ଆସୁଛି ଆଲୋ ଆସୁନୁ ମୋ ରଙ୍ଗ କୋଠି ସୁନସାନ ପଡ଼ିଛି ମୁଁ ସେଠି ଅପେକ୍ଷା କରିଛି ଆଉ ଠିଆ ତ ଆରେ ଆଜି ମୋ ସପନରେ ସ୍ୱପ୍ନ ହବାକୁ ଯାଉଛି ଏହି ସାଥୀ ଆରେ ଆଉ ଠିଆ ହେଇଯାଉଛି ଯାଅ ସେଠି ପରେ ରଙ୍ଗିଲା କରି ଅପେକ୍ଷା ନାଇଁ ରାମଚନ୍ଦ୍ର ବାପା ରାତିରେ ମୁଁ ମାରି ପାରିବିନି ତମକୁ ମତେ ମାରିବି ଅଛି ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି
ରାଧା ବୋଲି ମୁଁ ତାକୁ ଅନାଥ ଆଶ୍ରମରେ ରଖିଥିଲି। ଆଲୋ ସେ ମୋ ରାଇଟ୍ ହ୍ୟାଣ୍ଡ। ଆଉ ଶୁଣ ଏକଥା ଯଦି ତୁ କାହାକୁ କହିବୁ ମୁଁ ତତେ ମାଇନ ମାଇନ ଦୁନିଆରେ ଅନେକ ବେଇମାନ ଦେଖିଛି, ହେଲେ ତୁ କେତେ ନମ୍ବର ବେଇମାନ ନେ? ଆବେ ଚୁପ! ତାହେଲେ ଦିଟା କହିଲେଣି, ତୋ ଜନ୍ମ ଏଗ୍ରିମେଣ୍ଟ ରିଲିଜ କରିଦେଣି। ଏବେ ସଂସ୍କାର ମହାପାତ୍ରକୁ ବରପାଟିକା ଚିତ୍କାର କରି କହିବି, ସଂସ୍କାର ମହାପାତ୍ର, ଶାରଦା ମହାପାତ୍ର ପୁଅ ସଂସ୍କାର ମହାପାତ୍ର। ମୁଁ ସବୁ ଜାଣିଛି। ରାତି ପାଇଲେ ବରପାଟିକା ଚିତ୍କାର କରି କହିବି, ଆରେ ଦେଖିବ ଆସ, ଏଠି ବାପ ଝିଅ ଚଉଠି।
କୁହ ଶାନ୍ତି କୁହ। କିଛି ସମୟ ପାଇଁ ତମେ ମତେ ସ୍ୱାମୀର ଅଧିକାର ଦେଇପାରିବ? ଆରେ ତମ ଯୁଗ ଯୁଗ ଅଧୁରା ଶବ୍ଦ ଭଲ ଭାବରେ ତମ ଏଇ ସାମାନ୍ୟ କଥା ରଖିବିନି। ଏଇ ନିଅ ସ୍ୱାମୀର ଅଧିକାର ଦେଲି। ମହାଭାରତ ଯୁଗ ଖେଳରେ ଯୁଧିଷ୍ଠିର କଣ ଜାଣିନଥିଲେ ଯୁଗ ଖେଳରେ ହାରିଗଲେ। ତାଙ୍କ ସ୍ତ୍ରୀ ଆଉ କାହାର ହେଇଯିବ? ତଥାପି ସେ ଧର୍ମରାଜ ଯୁଧିଷ୍ଠିର ଆଉ ମୁଁ ହେଇଗଲି ଲକ୍ଷ୍ମୀ ଛଡା ଆଉ ଇଜତ ଆମେ ପରା ଦୁଃଖୀ ମଣିଷ। ଏ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ? ଏସନ୍ତି ଚାଲ ତାର ଟଙ୍କାଟା କିଛି କାମରେ ଆସିବନି ସାଥୀ, କିଛି କାମରେ ଆସିବନି। ମୁଁ ଆଉ ତମ ପାଦ ସହିତ ପାଦ ମିଶେଇ ଚାଲିପାରିବିନି। କହିଲେ ନା ମୁଁ ବି ସ୍ୱାମୀ ଦେଇଛି। ଶେଷରେ ତମେ ବି ଆମ ପରିବାର ପାଇଁ ତମକୁ ବଞ୍ଚି ରହିବାକୁ ହବ। ବଞ୍ଚିବି। ବୁଝିଲ ସାଥୀ, ତୁମେ ଏମିତି ଗୋଟେ କାମ କରିବ ବୋଲି ମୁଁ ଆଗରୁ ସେଇଥିପାଇଁ ତ ମୁଁ ପରା ତମ ଆଗରୁ ବିଷ ପିଇ ଯାଇଛି। ଜୀବନର ଏହି ଶେଷ ମୁହୂର୍ତ୍ତରେ ମନେ ଟିକେ ସାହାଯ୍ୟ କରିବନି? Sati Lakshmi Bai, Kumare Bangla, Kote Rakhe Bepar Kari, Dui Lakota Nahi Kumare Bangla. Abe, Mita Mita Adum Mita, Se Dui Lakota Nahi, Chupchap Chali Jaa. ଟଙ୍କା ନେଲେ ଆପଣ ବାପା ମରିଯିବେ। अरे मरी जाऊंगा। अरे माती भैया, डॉक्टर
소리 되지. 아우 띠지에 얼쩡해. 돈내 서라 마이너스 1kg. 순간아, 너 쌀봉 다 걸고 헛소 대지네. 정보. 그렇게 뭐 허리 바꿔. 이전 우리가 한 것으로 아직 너네 자리를 잃으면 안돼. 돈 서라 지거리거리거로. 아니 그럼 스톱. 너무 사랑거리도록 비엘머리로 서로스 나천거 아니 서로스 나천거